ତ ଏବେ ସକାଳେ ସକାଳେ ପଖାଳ ଖିଆ ପାଇଁ ଚାଲିଛି ବଢ଼ାବଢ଼ି। ପଖାଳ ବଢ଼ା ହେଇକି ଥୁଆ ହେଇଛି, ଆଉ ଇଏ ସବୁ ତରକାରୀ ସବୁ ବଢ଼ା ହେଉଛି। ଦେଖିବା କ'ଣ କ'ଣ ଏଇଟା, ଗୋଟେ କ'ଣ ବାଢ଼ିଲ? ଏଇଟା ଘାଣ୍ଟା, ଘାଣ୍ଟ ସକାଳେ ସକାଳେ ଘାଣ୍ଟ ତର ମାଛ ମୁଣ୍ଡ ପକେଇକି ହେଇଛି ନା, ମାଛ କଣ୍ଟାରେ ଦେଖାହେଉଛି। ତ ସକାଳେ ସକାଳେ ସବୁ ଏତେ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟଟେ ହେଇଛି। ଆଉ ଏଇଟା ଏଇଟା ମାଛ ଖଟା ଥିଲା, ଖଟା ମାଛ ଥିଲା, ତାକୁ ଟିକେ ଗରମ କରି ଆଣିଛ, କଡ଼େଇ ପକେଇ ପୁରା କିମା ବନେଇ ଦେଇଛ ନା। ଆଉ ଏଇଟା ଏଇଟା ମାଛ ଭଜା ନା, ଏଥିରେ ଦୁଇ ପିସ୍ ମାଛ ଭଜା ଅଛି, କ'ଣ ହବ ଚଟୁଣି। କେମିତିଆ, ଖାଲି କଣ୍ଟାଟା ବାହାର କରିଦେଇକି ହାତରେ ଦଳେଇ ଦେବ, ହାତରେ ଦଳେଇ ଦିଆ, ଖାଲି କଟା ପିଆଜ, ଅଳ୍ପ ଲୁଣ, ଖାଲି ପିଆଜ ପାଇଁ ଲୁଣ ଆଉ ଲଙ୍କା। ତ ସେମାନେ ଭୋକ ପ୍ରବଳ ଲାଗିଲାଣି ହେଲା କି, ସେଇଥିପାଇଁ ଆଉ ମଜା ମସ୍ତି କଥା କିଛି ବାହାରୁନି ପାଟିରୁ। ତ ଆଗ ଖାଇଦେବା, ଦେଖିବା ଆଇଟମ୍ ଗୁଡ଼ାକୁ ଟେଷ୍ଟ କେମିତି ହେଇଛି ଟିକେ କରିଦେବା, ଖାଇଦେବା, ତାପରେ କଥା ହେବା ଲାଗି। ମାନେ ସବୁ ଆଇଟମ୍ଟା ଅଛି ମାଛ ଉପରେ, ଆଇଟମ୍ଟା ତ ସବୁ ଭଲ, ଘାଣ୍ଟଟା ବଢ଼ିଆ ଲାଗୁଛି, ଚଟଣଟା ବି ଠିକ୍ ଅଛି, ଆଉ ଟିକେ ଲଙ୍କା ହେଇଥିଲେ ହେଇଥାନ୍ତା, ଟିକେ ଲଙ୍କା କମିଗଲା ଚଟଣିରେ, କହି ଜାଗାକୁ ଲଙ୍କା କାଢ଼ିଦିଅନ୍ତି। ଏଇଟା ମାଛ ଖଟା ନା, ଠିକ୍ ଠାକ୍ ଅଛି, ସବୁ ଆଇଟମ୍ ବଢ଼ିଆ। ତ ସେମାନେ ଏବେ ଖାଇବା ସରିଯାଇଛି, ଆଉ ଖାଇବା ସରିବା ପରେ ବାପା ଆଉ ସାଇ ଯାଇଥିଲେ ମାର୍କେଟ, କାହିଁକିନା ସାଇ ପାଇଁ କି ଗୋଟେ ସ୍କୁଲ ବ୍ୟାଗ ତାର ଯେଉଁଟା ଥିଲା ପୁରୁଣା ସେଟା ଛିଡ଼ି ଯାଇଥିଲା, ତ ତା ପାଇଁ ଗୋଟେ ନୂଆ ବ୍ୟାଗ ଆଣିବା ପାଇଁ ଯାଇଥିଲେ ବାପା। ବ୍ୟାଗ କାନ୍ଧେଇକି ଆଇଛି, ଏଠି ଆସ ଆସ, ଏଠିକି ଦେଖାଅ ବ୍ୟାଗଟା, ଦେଖାଅ କେମିତି ହେଇଛି, ଆଉ ମାର୍କେଟ ବି କିଛି ମାର୍କେଟିଂ ବି ହେଇକି ଆଇଛି, ଦେଖିବା କଣ କଣ ସବୁ ଆସିଛି ମାର୍କେଟରୁ। ବ୍ୟାଗଟା ବଡ ହେଇଗଲାଣି, ଏ ବହୁତ ବଡ ହେଇଯାଇଛି, ଆଉ ଛୁଟିଆ ନାହିଁ, ଆଉ ଛୁଟିଆ ଆଉ କଣ ଦେଖିଥାନ୍ତେ, ଏଟା ଥାଉ ଏଟା ଥାଉ ଧର ଆଉ ଧର। ତାପରେ ମାର୍କେଟରୁ କଣ ଆଇଛି ଦେଖିବା, ଇଏ ମାଛ ହେଇଥିବ, ମାଛ କି ମାଛ, କାଟା ପଙ୍ଗାସ, କଟା ପଙ୍ଗାସ, ବାବାରେ ଦି ରକମ ମାଛ, ମାନେ ଏଟା କଦଳୀ, ଏଟା କଦଳୀ, ଏଟା କଦଳୀ, ଏଟା କଣ, ହଁ ଏଟା ତ ରେଗୁଲାରୀ ଜିନିଷ, ଏଟା କଣ କହିଲ, ହଁ ଯାହା ହଉ ତା ପାଇଁ ସିଏ, ଆଚ୍ଛା ତା ପାଇଁ ତମକୁ ଆଣିଦେ କିଏ କୁହେ, ଆମ ପାଇଁ କିସ କାହିଁକି, ନା ଆମ ପାଇଁ କିସ କାହିଁ, ଏଇ ଦହିବରା ତ ସବୁ ଖାଇବା ତ, ଆଳୁ ଆଉ ଏଥିରେ ଅଛି, ଆଳୁ ପିଆଜ ବାଇଗଣ ମାଛ ଆଉ କଦଳୀ ଦହିବରା, ଏତିକି ମାର୍କେଟିଂ ହେଇଛି। ଆଉ ୟା ପାଇଁ ଆଇଛି ଚକୋଲେଟ, ଆହୁରି ଚକୋଲେଟ, ଏଇଟା ମୋର, ଏଇଟା ମୋର, ଏଇଟା ମୋର ଦିଅ, ତା ଚାହ ତା ବାଗ ଦେଖ, ଭାର ଭାର ଅଙ୍ଗନବାଡ଼ି ଯିବ ଭାର। ତ ସେମାନେ ଏବେ ପୁଣି ଆଜିର ରୋଷେଇବାସ ଆରମ୍ଭ ହବ, ଆଉ ଯେମିତିକି ଦେଖିଲେ ଆପଣମାନେ ମାଛ ମାନେ କଟା ପଙ୍ଗାସ ଆସିଛି ହେଲା, ମାନେ ବଡ଼ ପଙ୍ଗାସକୁ କାଟିକିରି ବିକ୍ରି ହୁଏ ମାର୍କେଟରେ, ସେଇ କଟା ପଙ୍ଗାସ ଆସିଛି ବୋଉ ପାଇଁ, କାହିଁକିନା ବୋଉକୁ ପଙ୍ଗାସ ବହୁତ ପସନ୍ଦ, ସେ ବି ଛୁଟି ଆଣିଲେ ତାକୁ ପସନ୍ଦ ନୁହଁ, ଏମିତି କଟା ପଙ୍ଗାସ ମାନେ କାଟିକିରି ଯେଉଁଟା ବିକ୍ରି ହୁଏ ବଡ଼ ବଡ଼ ପଙ୍ଗାସ, ସେଗୁଡ଼ା ତାକୁ ଭଲ ଲାଗେ, ତ ସେଇଥିପାଇଁ ବାପା ନେଇ ଆସିଛନ୍ତି। ତାରି ଭିତରେ ଏବେ ଭାତ ବସିଗଲାଣି ଏବେ, ତାପରେ ଏପଟେ ଚାଲିଛି ସବୁ ଯୋଗାଡ଼ ପତ୍ର ବୋଉ କରୁଛି, ଏଠି ମାଛକୁ କଟା ହେଇଛି, କେତିକି ପିସ୍ ମାଛ ଆସିଛି ଦେଖ, ଏଇଟା କେତେ, ଏକ ଦୁଇ ତିନି ଚାରି, ଚାରି ପିସ୍ ମୁଠେ ନା, ମୁଠେ ଚାରି ପିସ୍ ମାଛ ଆସିଛି, କେତେ ଓଜନ ଲୋ, ଅଢ଼େଇଶହ ଓଜନ, ଚାଳିଶ ଟଙ୍କା, ଅଢ଼େଇଶହ ଓଜନ, ତ ଅଢ଼େଇଶହ ଓଜନର ମାଛ ଆସିଛି, ତାକୁ ଏତେ ବଡ଼ ବଡ଼ ତ ରହିବନି, ଆଉ ଟିକେ ଟିକେ ଛୋଟ ଛୋଟ କରାହେଉଛି, ଆଉ ବୋଉ କାଟୁଛି ଏଠି ବିଲାତି। ତ ସେମାନେ ଏବେ ଘରେ ସେପଟେ ଚାଲିଛି ରୋଷେଇବାସ, ଆମେ ଆସିଛୁ ଏଇଠି ବଣ ଭିତରକୁ, ମାନେ ବାଁଶବିଡ଼ି ଭିତରକୁ ହେଲା କି, ଆମର ଏଇଠି ବଣ ଭିତରେ ଦେଖିପାରୁଥିବ ପୁରା କେମିତିଆ ବଣ, ପୁରା ଏକଦମ ଘଞ୍ଚ ଅରଣ୍ୟ ଭଳିଆ ଲାଗେ, ଏଇଠି ଅଛି ତାରି ଭିତରେ ଆମ ବାଁଶବିଡ଼ି ଅଛି, ସମସ୍ତେ ସେମାନେ ବାଉଁଶ ଗଜା କୁହନ୍ତି, ବାଉଁଶ ଗଜା ଖାଇବା ପାଇଁ ବହୁତ ଭଲ ଲାଗେ, ବା ତମେ ଖାଇଛ, ବା ବି ଶୁଣିଛନ୍ତି କିନ୍ତୁ ଆଗରୁ ଖାଇନାହାନ୍ତି ବାପା ବି ହେଲା। ତ ଏବେ ଆମେ ଯାଉଛୁ ଦେଖିବା ପାଇଁ ବଣ ଭିତରକୁ ଯେ ବାଉଁଶ ଗଜା ହେଇଛି କି ନାହିଁ, ଯଦି ହେଇଥିବ ଆମେ ଦିନେ ଟ୍ରାଏ କରିବୁ। ବଣ ଭିତରକୁ ଆଉଛୁ, ସେଇଥିପାଇଁ ବାପା ଗୋଟେ ବାଡ଼ିଟେ ହାତରେ ଧରିକି ଆଉଛନ୍ତି,
ଇଆଡ଼େ କାହିଁ ବାଉଁଶ ଗଜା ଗୋଟେ ବି ଦେଖା ନାହିଁ। ଏଇଟା ଆମ ଝିଡ଼ି ନା, ଏଇଟା କଣ୍ଟା ବାଉଁଶ କୁହନ୍ତି। ଏଇଠି ବହୁତ ଦିନ ତଳେ ଦେଖିଥିଲି ଏଇଠି ଗୋଟେ ଗଜା ଥିଲା, କାହିଁ ଆଜି ନାହିଁ। ସେପାଖ ଦେଇକି ଭିତରକୁ ଚାଲ ଦେଇକି, ଏ ଗୋରୁ କାହାର ମାନେ ଏବେ ପହଞ୍ଚିଗଲେ ପୁରା ବାଉଁଶ ବଣ ଭିତରେ ଦେଖିପାରୁଥିବେ, ପୁରା ଏକଦମ ବଣ। ମୁଁ ଏଇ ପାଖକୁ ଟିକେ ଦେଖେଇଦେଉଛି, ଏଇ ପାଖେ ଦେଖନ୍ତୁ ଏକଦମ ପୁରା ବଣ ହେଲା କି। ତ ଏବେ ଦେଖିବା ଆଜ୍ଞା ଭିତରେ ଗଜା ଅଛି କି ନାହିଁ, ଲାଗୁନି କି ଗଜା ମିଳିବ ବୋଲି ହେଲା ଆଜ୍ଞା। ଏଇଟା ତରଳ ବାଉଁଶଟା ଥିଲା ନା, ହଁ କେତେ ବଡ଼ ହେଇଗଲାଣି, ଇଏ କେବେ ହେଇଥିଲା ଗଜା କାଇଁ ଆଉ ନାହିଁ ତ ସେପାଖେ ବି ନାହିଁ ଆଜ୍ଞା। ଅଗ ଶୁଖି ଯାଇଛି, ବଢ଼ିକି ଅଗ ଶୁଖି ଯାଇଛି ବାବାରେ। ଏ ପାଖରେ ବି ନାହିଁ, ପୁରା ଫାଙ୍କା। ଏତେ ବର୍ଷା ଗଲା ବି ଗୋଟେ ବି ଗଜା ଦେଖା ନାହିଁ, ପୁରା ଫାଙ୍କା ଚାରିଆଡ଼େ। ସେମାନେ ବୋଧେ ଭାଗ୍ୟ ଖରାପ, ଗୋଟେ ମାନେ ଏତେ ବାଉଁଶ ଜିଡ଼ିରେ ଗୋଟେ ବି ବାଉଁଶ ଗଜା ନାହିଁ ହେଲା କି। ଦେଖିବା ପାଇଁ ପଡ଼ିବ ଆଉ କେଉଁଠୁ ମିଳିବ କି। ଥରେ ଖାଇବା ପାଇଁ ଇଚ୍ଛା ହେଇଛି ମାନେ ଥରେ ଟ୍ରାଏ କରିବା, ନିଶ୍ଚୟ ଖୋଜିବା ଯେଉଁଠୁ ମିଳିବ ଆଣିବା, ଆଣିକି ଥରେ ଟ୍ରାଏ ନିଶ୍ଚୟ କରିବା। ଜ୍ୟେଷ୍ଠ ମାସ ଦେଲେ ଗଜା ହେବ ତ ବାପା କହୁଛନ୍ତି କି, ନହେଲେ ଜ୍ୟେଷ୍ଠ ମାସ ହଉ, ମାନେ ଓଡ଼ିଆରେ ଯେଉଁ ମାସ ହେଉଛି ଜ୍ୟେଷ୍ଠ ମାସରେ ହୁଏ ଗଜା ବାଉଁଶ, ମାନେ ବାଉଁଶ ଜିଡ଼ିରୁ ଗଜା ବାହାରେ ହବ ଜ୍ୟେଷ୍ଠ ଅଷାଢ଼, ମାନେ ପୁଣି ଗୋଟେ ବର୍ଷ, ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ବାପା କହୁଛନ୍ତି। ଦେଖିବା ଯଦି ମିଳିଲା ଭଲ କଥା, ନହେଲେ ଯେବେ ହବ ସେବେ ନିଶ୍ଚୟ ଟ୍ରାଏ କରିବା ଦିନେ। ତ ଏବେ ଦେଖିବା ରୋଷେଇବାସ କ'ଣ କ'ଣ ହେଲାଣି ନା ନାହିଁ, ଦେଖି ପକେଇକି ମୁଣ୍ଡରେ ଉଢ଼ଣା ଦିଆହେଉଛି, ନହେଲେ ଏତେ ପର୍ଯ୍ୟନ୍ତ ସେମିତିଆ ବସା ହେଇଥିଲା। ଏ କ'ଣ ଥାଳି ଡଙ୍କା ହେଇଛି କ'ଣ ହେଉଛି, ପଙ୍ଗାସ ମାଛ ଫୁଟୁଛି, ତାହେଲେ ଏ ବର୍ଷ ଦୀପାବଳିରେ ବାଣ ଆଣିବାନି, ବମ୍ ଆଣିବାନି, ମାଛ ଆଣିବା ଫୁଟିବ। ବଢ଼ିଆ ଆଇଡ଼ିଆରେ ପଙ୍ଗାସ ମାଛ ତ ଏମିତିଆ ତେଲରେ ପକେଇଲେ ସେମାନେ ଟିକେ ଫୁଟେ, ସେଥିପାଇଁ ଥାଳିଟେ ଉଗୁଡ଼ି ଦିଆହେଇଥିଲା, ଲାଗିଗଲାଣି ନା କ'ଣ। କେତେ ଛୋଟ ଛୋଟ କରି କାଟି ଦିଆ ହେଇଥିଲା, ତେଲରେ ପକେଇ ଦେଲା ବେଳକୁ ବଡ଼ ବଡ଼ ଦେଖାହେଉଛି, ଫୁଲିଗଲା ନା। କିଏ କିଏ କେତେ ଟଙ୍କା କୁଢ଼ିଲାଣି ରେ, ତମେ କେତେ ଟଙ୍କା କୁଢ଼ିଛ? ଓ ଏଇଟା ଟଙ୍କା ଗଛ ନା, ଏଇଟା ଟଙ୍କା ଗଛ ନା ପଇସା ଗଛ? ଟଙ୍କା ଗଛ, ଏଇଟା ହେଉଛି ଟଙ୍କା ଗଛ। ଦେଖୁନ୍ ସାଙ୍ଗମାନେ, ଯିଏ ଗଛକୁ ଚିହ୍ନା ଜାଣିଛି ସିଏ ଦେଖିକି ଜାଣିଯିବେଣି, ମାନେ ଗଛଟା କି ଗଛ ନା କ'ଣ, ଡାଳଚିନି ମାନେ ସେମାନେ ଆପଣ ମାନେ ଗରମ ମସଲାରେ ଯୋଉ ମିଠା କାଠ ପଡ଼େନି ଓଳେଇଚା ସାଙ୍ଗରେ, ସେଇ ଗଛ ଭାବୁଛି ଏଟା ହେଲା କି। ତ ୟାର ପତ୍ର ବି ମସଲାରେ ପଡ଼େ, ତରକାରୀରେ ପଡ଼େ, ତ ପତ୍ର ସବୁ ଶୁଖିଲା ପତ୍ର ଗଳି ପଡ଼ିଛି, ତେଣୁ ବୋଉ ଆଉ କାକି ଶୁଖିଲା ପତ୍ର ଗୁଟଉଛନ୍ତି ହେଲା କି। ତ ଗଛଟାକୁ ଆଉ ଥରେ ଦେଖି ନିଅନ୍ତୁ, ଏଇଟା ମୁଁ ପାଖରୁ ଟିକେ ଦେଖିଦେଉଛି, ଦେଖନ୍ତୁ ୟା ପତ୍ର ଗୁଡ଼ା କେମିତିଆ ଦେଖାହେଉଛି, ଏଇଭଳିଆ, ଏ ପୁରା ତେଜ ପତ୍ର ଭଳିଆ ଦେଖାହେଉଛି ନା, ପତ୍ରଟା ପୁରା ତେଜ ପତ୍ର ଭଳିଆ ଦେଖାହେଉଛି ପତ୍ର, କିନ୍ତୁ ତେଜ ଗଛ ନୁହଁ, ସିଏ ଟିକେ ବଡ଼ ବଡ଼, ଇଏ ଟିକେ ଛୋଟିଆ। କେତେ ଆଣିଛୁ ଦେଖି, ବିଡ଼େ ହେଇଗଲା ବାସ୍, ଦିଦି ନମ୍ବର ୱାନ୍ର ଟଙ୍କା ତୁଳା ହୁଏ ଆମର କୁଢ଼ିଲେ। ହଁ କାକି କହୁଛନ୍ତି ଦିଦି ନମ୍ବର ୱାନ୍ରେ ଟଙ୍କା ତୁଳା ହୁଏ ଆମର କୁଢ଼ିଲେ, ଇଏ କି ରୋଷେଇ ଚାଲିଛି, ସେଇ ମାଛ ନା କ'ଣ ଗୋଟେ ଘାଣ୍ଟିଆ ମାଟିଆ କରୁଛି, ଆଉ ଝୁଳ ହବ ଆଉ। ତମର କି ତରକାରୀ ହେଇଛି କୁହ, ବାଦାମ ଚଟୁଣିଟା କିସ ବନ୍ଧୁବାସ କରିଦେଇଛ, ତାକୁ ସବୁଦିନ ବନାଉଛ? ସତ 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 ଠିକ କହିଲା। ତ ସେମାନେ ଏବେ ସବୁ ରୋଷେଇବାସ ସରିଗଲାଣି, ଆଉ ଏବେ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଦେଖିପାରୁଥିବେ ଏଠି ସଞ୍ଜୁ ଚାଉଳକୁ ଭିଜା ହେଇଥିଲା ହେଲା, ଅରୁଆ ଚାଉଳ ଭିଜା ହେଇଥିଲା, ତାକୁ ଖରାରେ ଶୁଖୁଛନ୍ତି, କାହିଁକି ନା କାଲି ସାଙ୍ଗମାନେ ହେଉଛି ଖାଡ଼ିମରା ସଂକ୍ରାନ୍ତି, ଖାଡ଼ିମରା ସଂକ୍ରାନ୍ତି ନା, କାଲି ହେଉଛି ଖାଡ଼ିମରା ସଂକ୍ରାନ୍ତି, ତ କାଲି ଖାଡ଼ିମରା ସଂକ୍ରାନ୍ତି ଉପଲକ୍ଷେ ଆଜିଠୁ ପ୍ରିପେରେସନ୍ ଆରମ୍ଭ ହେଇଗଲାଣି ହେଲା। କାଲି ପିଠା ହେବ, ବଢ଼ିଆ ଗୋଟେ ପିଠା ହେବ, ଆଉ ପୂଜା ହେବ, ବହୁତ ହି ମଜା ହେବ କାଲି ଭିଡ଼ିଓରେ ହେଲା କି। ଯେଉଁଟା ହେବ ମାନେ କାଲି ତ ଖାଡ଼ିମରା ସଂକ୍ରାନ୍ତି, ଆଜିଠୁ ପ୍ରିପେରେସନ୍ ଆରମ୍ଭ ହେଇଗଲାଣି, ଆଜି ସନ୍ଧ୍ୟାଠୁ ଯାହା ଯାହା ପ୍ରିପେରେସନ୍ ହେବ ସନ୍ଧ୍ୟାଠୁ ଭିଡ଼ିଓ ହେବ, ତ କାଲି ଦେଖିବେ ସେ ଭିଡ଼ିଓ, ବହୁତ ହି ବଢ଼ିଆ ମଜା ହେବ ହେଲା। ତାପରେ ଏବେ ଆରମ୍ଭ ହେବ ଭାତ ଖିଆ, ସେ ପାଇଁ ପୁଣି ଚାଲିଛି ବଡ଼ାବଡ଼ି, ଏଇଟା ସେଇ ତରକାରୀ ନା, ପଖାଳ ଦେଇକି ଯେଉଁ ତରକାରୀ ଖାଉଥିଲୁ ଘାଣ୍ଟ ତରକାରୀ, ସେଇ ଘାଣ୍ଟ ତରକାରୀଟେ। ତାପରେ ଇଏ ହେଲା ମାଛ ଝୁଳ, କାଇଁ ଆଉ ତ କିଛି ନାହିଁ, ମାଛ ଝୁଳ ମାନେ ଅଦା ରସୁଣ ଦେଖି ହେଇନାହିଁ ନା,
सोरिष हां आ ओदा रसुण ही पड़ी छी सोरिष सोरिष ही पड़ी छी ये केमतिया झूळ से होए होए ताने तो प्लान रे है जी मते भी बहु भलिया पोंगा सवाच भल लागे खाया पई हला बहु लागु तो यार कोन दी पीस हां डांसन ये ना देखी उठा ले उठा उठा दी तुम उठा तुम उठा ना तुम तो खाई खाई खाइबो ये माछ बेसी नहीं जी जदी बेसी ना नहीं थाई दीदी तुम्हें सेईटा दीदी मत दबो जदी रुओ ना तुम पीसटा के बड़ो छ अरे पंगा सुन में हां ना हरो करछ ला हां जाओ बढ़िया स्टोकर भला हो माने अदा रसुण सोरिष सांगे पके रांधा दरकार बढ़िया लगुच तो फाइनाली खाइबा सरला देखा साई घर भितर एका एका बसिक कौन करुचे पाठ पढ़ु बोधे सिलर धरिक कौन कर देखा एका एका बसिक कौन कर सिलर धरिक खरा बेल पाठ पढ़ु ये कौन सूर्य चित्र कर सूर्य देख एठ तुम ये बसिक सिलट रे सूर्य चित्र कर बाहर खाली टाणुआ खरा हो ना जन बना ठंडा पड़ो जन बना तो आज वीडियो आ बेसी लंबे सांग रखा तो आज ये देखा पुणी एक नुआ वीडियो रे से पर्यंत रहउछु बाय बाय।